ରଘୁନନ୍ଦନ ଲାଇବ୍ରେରୀକୁ ନେଇ ପ୍ରଶ୍ନ, କେବେ ହେବ ଲାଇବ୍ରେରୀର ନବକଳେବର? ଲାଇବ୍ରେରୀ ପାଇଁ ହୋଇପାରୁନି ଜାଗା ଚିହ୍ନଟ, କେଉଁଠି ଅଛି ଲାଇବ୍ରେରୀର ପୁସ୍ତକ ଓ ତାଳପତ୍ର ପୋଥି? ଇତିହାସ ପାଲଟିବାକୁ ଯାଉଛି ପୁରୀର ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ଶ୍ରୀମନ୍ଦିର 75 meter ପରିସରରୁ ଉଚ୍ଛେଦ ବେଳେ ଭଙ୍ଗା ଯାଇଥିଲା ଏମାର ମଠର ଏହି ଲାଇବ୍ରେରୀ। 6 months ମଧ୍ୟରେ ନବୀକରଣ ଓ ଉନ୍ନତିକରଣ ନେଇ ପ୍ରତିଶ୍ରୁତି ମିଳିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 25 crore ଟଙ୍କା ମଧ୍ୟ ମଞ୍ଜୁର ହେଲା, କିନ୍ତୁ ଏଯାଏଁ ଏହାର କୌଣସି କାର୍ଯ୍ୟ ଆରମ୍ଭ ହୋଇନି। କେଉଁଠି ଲାଇବ୍ରେରୀ ହେବ ସ୍ଥାନ ମଧ୍ୟ ଚିହ୍ନଟ ହୋଇନି। ଏହାର ନବକଳେବର କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। Who know about it? Nobody know what is going on. We know that was destroyed. I mean, the building was destroyed. I don't know exactly where the books are, all that library, all this field of document, where they are, why they are keeping in one side. ଯୋଉ ସବୁଯାକ ବହିଗୁଡ଼ିକୁ ନଷ୍ଟ କରିଦେଲେ ଏବଂ ଆମ ଐତିହ୍ୟ ନଷ୍ଟ କଲେ, ଆମର ସେଠି ଗରିମାଗୁଡ଼ିକ ତା ଭିତରେ ଯୋଉ ଲୁଚିକି ରହୁଥିଲା ଏବଂ ଗବେଷଣା କରିବା ପାଇଁ ପିଲାମାନଙ୍କର ଯେଉଁ ଗୋଟେ ବିରାଟ ବଡ଼ ଲାଇବ୍ରେରୀ ଥିଲା, ତାକୁ ରାଜ୍ୟ ସରକାର ଜାଣିକି ନଷ୍ଟ କରିଦେଲେ ଏବଂ ସେ ବହିଗୁଡ଼ିକ ଆଜି କେଉଁଠି ଅଛି କିଏ କହିବ? ସରକାର ଉତ୍ତର ଦେବେ କି, ପ୍ରଶାସନ ଉତ୍ତର ଦେବେ କି ବହିଗୁଡ଼ିକ ଆଜି ଭଲ ଅବସ୍ଥାରେ ଅଛି ବୋଲି? 1920 ମସିହାରେ ମଠର ମହତ ଗଦାଧର ରାମାନୁଜ ଦାସ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଏଠାରେ ରହିଛି ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସଂସ୍କୃତ ଭାଷାରେ ବହୁ ଦୁର୍ମୂଲ୍ୟ ପୁସ୍ତକ ଓ ତାଳପତ୍ର ପୋଥି। ବର୍ତ୍ତମାନ ବହି ସବୁ ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷଣ କରି ରଖାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଭାବରୁ ଏହା ନଷ୍ଟ ହେବାକୁ ବସିଲାଣି। ଶ୍ରୀମନ୍ଦିର ଐତିହ୍ୟ କରିଡରର ଉନ୍ନତିକରଣ ଡିଜାଇନରେ ରଘୁନନ୍ଦନ ଲାଇବ୍ରେରୀର ସ୍ଥାନ ରହିଛି। ତେବେ ଶୀଘ୍ର ଏହାକୁ ନିର୍ମାଣ କରା ନଗଲେ ପୁରୀ ଯୁବ ଅଧିବକ୍ତା ସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। କେଉଁ ଜାଗାରେ ତିଆରି ହେବ ରଘୁନନ୍ଦନ ଲାଇବ୍ରେରୀ ବୋଲି ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତିଆରି ହୋଇଗଲାଣି, ଯେ ନା ପ୍ରଶାସନ କହୁଛନ୍ତି କେଉଁଠି ତିଆରି ହେବ, ନା ସରକାର କହୁଛନ୍ତି କେଉଁଠି ତିଆରି ହେବ, ନା ଶ୍ରୀମନ୍ଦିର ପ୍ରଶାସନ କହୁଛନ୍ତି କେଉଁଠି ତିଆରି ହେବ। ତେଣୁ ତିଆରି କରିବା ପାଇଁ ରଘୁନନ୍ଦନ ଲାଇବ୍ରେରୀ ଏଙ୍କର ଆନ୍ତରିକତା ନାହିଁ କି ଆଉ ହେବ ନାହିଁ ମଧ୍ୟ। ଯାହା ଭାଙ୍ଗିଗଲା ଭାଙ୍ଗିଗଲା, ତେଣୁ ଭାଙ୍ଗିବା ପାଇଁ ଏମାନେ ଆସିଛନ୍ତି, ଗଢ଼ିବା ପାଇଁ ଆସିନାହାନ୍ତି। ଜିଲ୍ଲା ପ୍ରଶାସନ ହଉ, 5T ସଚିବ ହଉ, ମୁଖ୍ୟମନ୍ତ୍ରୀ କି ତୁରନ୍ତ ଆମ ଆପଣ ରଘୁନନ୍ଦନ ଲାଇବ୍ରେରୀକୁ ଏଠି ପୁନଃସ୍ଥାପନ କରନ୍ତୁ। ଯଦି ଆଗାମୀ ଦିନରେ ନ କରିବେ ରାଜରାସ୍ତାରେ ଯୁବ ଅଧିବକ୍ତା ସଂଘ ଅଲେଇବ ଏବଂ ଏଠି ବିରାଟ ବିପ୍ଳବ ସୃଷ୍ଟି ହେବ। ରଘୁନନ୍ଦନ ଲାଇବ୍ରେରୀ ନିଶ୍ଚିନ୍ତ ଭାବରେ ତିଆରି ହେବ। ରାଜ୍ୟ ସରକାର ଯେତିକି ଅର୍ଥ ମଞ୍ଜୁର କରିଛନ୍ତି ସେ ଅର୍ଥରେ ନୂତନ ଭାବରେ ଏକ ଭଲ ଲାଇବ୍ରେରୀ, ଆଧୁନିକ ଲାଇବ୍ରେରୀ ତିଆରି କରାଯିବ ଏବଂ ଯେଉଁ କିଛି ପୋଥି ବା ପୁରୁଣା ପୁରୁଣା ବହି ସବୁ ରହିଛି ତାକୁ ନିଶ୍ଚିନ୍ତ ସଂରକ୍ଷିତ ଆମ ପାଖରେ ବର୍ତ୍ତମାନ ଅଛି, ମହଜୁଦ ଅଛି ଏବଂ ଏଗୁଡ଼ିକ ନୂତନ ଲାଇବ୍ରେରୀ ତିଆରି ହେଲା ପରେ ସେଠାକୁ ସ୍ଥାନାନ୍ତରିତ ହେବ ଏବଂ ଯେଉଁ ପାଠକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିମ୍ବା ସୁନ୍ଦର ଭାବରେ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। କେବେ ହେବ ଐତିହାସିକ ରଘୁନନ୍ଦନ ଲାଇବ୍ରେରୀ? କେବେ ପାଠକଙ୍କୁ ମିଳିବ ଲାଇବ୍ରେରୀରେ ପଢ଼ିବାର ସୁଯୋଗ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ଗଣେଶ ଓ ସଞ୍ଜୀବଙ୍କ ସହ ଆଲୋକ ଆସ୍ତୋ ସୁପ୍ରିୟ ଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।